ଆଜି ଏନ୍ଏନ୍ଏସ୍ ର ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି କି ଆଜି କେମିତି ଗରମ ପଡ଼ୁଛି, ଥଣ୍ଡା ଦିନ ଆସିଲାନି, ଫିର୍ ବି ଉତ୍ତାପ ତ କମୁ ନାହିଁ। କାହିଁକି କ'ଣ ଜଳବାୟୁ ପରିବର୍ତ୍ତନ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି? ଲେଖକମାନେ ତ ତାଙ୍କର ବହି ଲେଖି ଚାଲିଛନ୍ତି, ଆଉ ସେଇଟା ପଢ଼ୁଛି କିଏ? ଛାତ୍ରମାନେ ପଢ଼ୁଛନ୍ତି ଇନ୍ଷ୍ଟିର। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଫରେଷ୍ଟ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ, ଏ ବହିଟା ଯିଏ ଲେଖିଛନ୍ତି ସେ ଆଜି ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ପ୍ରଫେସର ରବୀନ୍ଦ୍ରନାଥ ପତି। ସେ ଏନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର ଉତ୍କଳ ଇନ୍ଷ୍ଟିର ରିଟାୟାର୍ଡ ପ୍ରଫେସର, ଆଉ ବର୍ତ୍ତମାନ ସେ ଇନ୍ଷ୍ଟି ଆସାମରେ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ଆମେ ବୁଝିବା କି କାହିଁକି କି ଗରମ ହେଉଛି, ଆଉ ଏ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ଏତାର ପଛରେ କାରଣ କ'ଣ, ଅର୍ ଏତାର ନିଦାନ କେମିତି ହେଇପାରିବ। ସାର୍, ମୁଁ ଆପଣଙ୍କୁ ଆଜି ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ନମସ୍କାର ଡକ୍ଟର ପାଣିଗାଇ, ଧନ୍ୟବାଦ ମୋତେ ଏ ସୁଯୋଗ ଦେଇଥିବାରୁ। ମୁଁ ବର୍ତ୍ତମାନ ଏ ଯେଉଁ ବହିଟି ଲେଖିଛି ତା ବିଷୟରେ ସମ୍ୟକ ଧାରଣା ମୁଁ ଦେବି ଆପଣଙ୍କୁ। ବର୍ତ୍ତମାନ ଆମ ରାଜ୍ୟ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ଚିନ୍ତିତ। କ୍ଲାଇମେଟ୍ ଚେଞ୍ଜ ସାରା ବିଶ୍ୱର ଗୋଟିଏ ବର୍ଣ୍ଣିଂ ପ୍ରୋବ୍ଲେମ। ବର୍ତ୍ତମାନ ଆମର ରାଜ୍ୟ ସରକାର ଏବେ ପ୍ରତି ଗ୍ରାମ ପଞ୍ଚାୟତରେ ପରିବେଶ ପଞ୍ଚାୟତ କରି ଲୋକମାନଙ୍କୁ ସଚେତନ କରୁଛନ୍ତି, ଆଉ କ୍ଲାଇମ ପରିବେଶ ସନ୍ତୁଳିତ କିପରି ନ ହେବ ସେପରି ଲୋକଙ୍କୁ ସମ୍ୟକ ଧାରଣା ଦେବା ସହିତ ତିଆରି କରୁଛନ୍ତି କେମିତି ତାର ପ୍ରତିକାର କରାଯିବ। ଆଚ୍ଛା, ମୁଁ ଏ ବହିରେ ଯାହା କରିଛି, ଓଡ଼ିଶାର ବିଭିନ୍ନ ପରିବେଶ ପରିବର୍ତ୍ତନର ବିଭିନ୍ନ ସମସ୍ୟା ଉପରେ ମୁଁ ଏ ବହିରେ ଲେଖିଛି। ଆଚ୍ଛା, ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ କ୍ଲାଇମେଟ୍ ଚେଞ୍ଜ ଗୋଟିଏ ମନୁଷ୍ୟକୃତ ସମସ୍ୟା। ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଇଛି ଏଇଟା ମଣିଷ ଦ୍ୱାରା ହେଇଛି, ପ୍ରକୃତିକୁ ଆମେ ଧ୍ୱଂସ କରିଦେଇଛେ। ପ୍ରକୃତି ଆମକୁ ଖାଦ୍ୟ, ପାନୀୟ, ଜଳ, ଔଷଧ ସବୁ ଦେଇଛି, କିନ୍ତୁ ଆମର ଆଉ ଆମର ଲୋଭ ପାଇଁ ଆମେ ପ୍ରକୃତିକୁ ଧ୍ୱଂସ କରୁଛେ। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଅର୍ଥ ହେଉଛି ଯେ ଆମର ଜଳବାୟୁ ପରିବର୍ତ୍ତନ, ତା ସହିତ ଆମର ଯେଉଁ ଋତୁର ପରିବର୍ତ୍ତନ ହେଉଛି, ଋତୁର ପରିବର୍ତ୍ତନ, ବର୍ଷାର ପରିବର୍ତ୍ତନ, ଭୂତଳ ଜଳର ପରିବର୍ତ୍ତନ, ଜଙ୍ଗଲର ପରିବର୍ତ୍ତନ, ଆଉ ମାଟିର ପରିବର୍ତ୍ତନ, ଏ ବିଷୟରେ ମୁଁ କିଛି କହିବି ଆପଣଙ୍କୁ। ବର୍ତ୍ତମାନ ମୁଁ ଗୋଟେ କଥା ପଚାରିକି ଚାହୁଁଛି କି ଏଇ ଯେଉଁ ଗରମଟା ହଠାତ୍ ଏମିତି ବଢି ଚାଲିଛି, ତାର କ'ଣ ପାଇଁ କାରଣ ତାର କହିବେ, ଆଉ ଦୁସର ତାକୁ କେମିତି କମ୍ କରି ହେଇପାରିବ? କାହିଁକି କି ଯେଉଁ ଧନୀ ଲୋକ ଅଛନ୍ତି, ଯାହାର ସୁବିଧା ଅଛି, ସେ ତ ଏସି ଭିତରେ ରହିକରି ସେ ଥଣ୍ଡାଟା ପାଇଯାଉଛନ୍ତି, କିନ୍ତୁ ଯେଉଁ ଗାଁରେ ଲୋକ ଅଛନ୍ତି ଗରମରେ ଛଟପଟ ହେଉଛନ୍ତି, ସେ ଭାବୁଛନ୍ତି କି ଅକ୍ଟୋବର ଆସିଲା, ନଭେମ୍ବର ଆସିଲା, ଡିସେମ୍ବର ଆସିବା, ଆଜି ନାହିଁ ତ କାଲି ଥଣ୍ଡାଟା ତ ଆସିବ, କିନ୍ତୁ ଥଣ୍ଡା ତ ସେ ପାଉନାହାନ୍ତି, ଗରମ ଉତ୍ତାପ ତ ଆହୁରି ବଢ଼ି ଚାଲିଛି। ଆପଣ ଟିକେ ବୁଝେଇ ଦେବେ କି ସେ ଗରମଟା କାହିଁକି ହେଲା, ଆରମ୍ଭ କେମିତି ହେଲା, କ୍ଲାଇମେଟ୍ ଜଳବାୟୁଟା ପରିବର୍ତ୍ତନ କ'ଣ ପାଇଁ ହେଲା, ମୁଖ୍ୟ କାରଣ, ଅଥବା ତାର ନିଦାନ କେମିତି ନିବାରଣ କେମିତି ହେଇପାରିବ? ଆଚ୍ଛା ଡକ୍ଟର ପାଣିଗ୍ରାହି, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ମୁଁ ସେ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ଆଚ୍ଛା, ଆମର ପ୍ରଥମ କାରଣ ହେଲା ଆମେ ଜଙ୍ଗଲକୁ ଧ୍ୱଂସ କରିଦେଉଛେ। ଇଣ୍ଡଷ୍ଟ୍ରି ପାଇଁ ଜଙ୍ଗଲ ସବୁ କଟା ହେଇଯାଉଛି, ଜଙ୍ଗଲ ପାଇଁ ଆମର ବର୍ଷା ଟା ମେଣ୍ଟେନ୍ ହେଇ ରହୁଥିଲା, ବର୍ଷା ଠିକ୍ ଟାଇମ୍ରେ ହେଉଥିଲା, ସେଇଟା ଗୋଟେ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଆପଣ ଦେଖିବେ, ମୁଁ ଦେଉଛି ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ, କେଉଁଝର ଯୋଡ଼ା, ଯୋଡ଼ା ବିଷୟରେ କହୁଛି, ସେଠି ଶତାଧିକ ମାଇନିଂ କମ୍ପାନୀ ଅଛି। ଆଚ୍ଛା, ସେମାନେ କ'ଣ କରନ୍ତି, ଗଛ କାଟି ଦେଇକରି ଆମର ମାଇନିଂ କାମ କରନ୍ତି, ତାକୁ ନେଇଯାଆନ୍ତି, ଗର୍ତ୍ତ ଗୁଡ଼ା ହୁଏ ହେଲା, ତା ଦେହରେ ତାଙ୍କୁ କୁହାହେଇଛି, ଗଭର୍ଣ୍ଣମେଣ୍ଟ କହିଛି, ତୁମେ ଯେତିକି ଗଛ କାଟିବ ସେଇ ପରିମାଣରେ, ଅଧିକା ପରିମାଣରେ ତୁମେ ଗଛ ଲଗାଇବ। ସେମାନେ ଗଛ ଲଗାଉନାହାନ୍ତି, ଯେତିକି ଗଛ ଲଗାଉଛନ୍ତି ତାର 10% ଅଧିକା ଗଛ ଲଗାଇବା କଥା, ସେମାନେ ସେଇଟା ଲଗାଉନାହାନ୍ତି।
अच्छा तापर आमर सरकारी स्तर रे किछि पदक्षेप निय जाउनी केते गछ से मान लगैछन्ते केते गछ बंचिछ जा फल रे आमर जो लोक माने सेटी आपण जोडारु लोक माने खाइयो न पाई जो माने आगुरु काम करथिले माइंस रे से माने बर्तमान जेते कि ध्वंस होई गाणी परिवेश कारण बहुत लोक जंगल उपर आदिवासी लोक जंगल उपर निर्भर करथि जंगल रु से माने जाळ आणथि तापर चेरमूल आणथि फल आणथि शिकार करि आणथि से माने सेटा को तांकर जीविका ध्वंस होई गेलाणी जा फल रे से माने दादान खटी को बाहर पळि जाउछन्थि। अच्छा द्वितीय कथा हला जो आमर केमती जंगल ध्वंस होता छड़ा जीव वन्य प्राणी केमती ध्वंस हो विषय में कहूँ से माने जो खणी कर खणीर जो गात गुड़ा कर गात को ठीक भाव फिलअप कर बड़ बड़ गात हो देहरे हाथी पड़ुं भालू पड़ुं से आमर वन्यजंतु भी ध्वंस पाँच। अच्छा यहाँ करवा द्वारा तृतीय समस्या कौन हो आमर भूतल जल स्तर टा बहुत तलू पड़ जाटा गोटे बड़ प्रोब्लेम कारण भूतल जल स्तर रही आम पा पाते क्या बहुत तलू पड़ जाए। अच्छा ये सब पदक्षेप नवा कथा हूँ सरकार सरकार केमी सरकार भी मु आ गोटे एग्जांपल आप देवी सरकार भी साय कर आमर कथा हूँ कौन से एरिया आपणकर सुंदरगढ़ कथा मुझे कहबी आपन को सुंदरगढ़ गोटा अच्छी सुना नदी ए जो इंडस्ट्री आउ माइनिंग पे सुना नदीटा आस्ते आस्ते सुखी ध्वंस होगला इंडस्ट्री रु जो तरल तर वेस्ट बाहर से नदी में पड़ जल भी प्रदूषित हो तारे माछ गुड़ा मरी जाऊँच लोक ताको खाई से पा पीक लोक विभिन्न प्रकार स्किन डीज हो गाधे स्किन डीज होटा ये तापर से जल से नदी आस्ते आस्ते संकुचित हो जाटा गोटे बड़ समस्या आमर जल जीवन आउ जंगल को आम जब ठीक भाव रख न पार ताले आमर ए पृथ्वी का ध्वंस होई जो चा गुटे कथा सर ए जो अपार्टमेंट बनुसि शहर रे नगरी शहर मानकु जो अपार्टमेंट 30 मोला 40 मोला बनुसि त तार प्लिंथ ता भी त सेतकी भीतर को जाउथबो कंक्रीट हां हां सेथरे भी त जलवायु परिवर्तन रे हां त ग्राउंड त डैमेज हो जे से माने नौजन सुन त से माने बोरिंग करके पानी नउजन बर्तन आपन देखे भुवनसर बहुत जगह रे बोरिंग रे पानी जाउ जे बस ग्राउंड वाटर भी ध्वंस हो जाए। मो आउ गोटे एग्जांपल मो भुवनेश्वर देवी आपन को हला आमर मु दीटा कथा आपन कहिबे गोटा रहिला आम संस्कृति सहित केमती जलवायु परिवर्तन रो संपर्क रही। अच्छा गोटा कथा हला एठी आमर अच्छी शिकरचंडी पहाड़ सेटा 250 एकर रो जंगल सेठी 250 रु 300 पखापाखी आमर मेडिसिनल प्लांट रही है। अच्छा बक्सी जगबंधु समय रु शह शह वर्ष धरी बक्सी जगबंधु समय रु पाइक माने सेठी युद्ध अभ्यास करती माँ को पूजा करती माँ शिकरचंडी पूजा करती शिकरचंडी पाखे से माने युद्ध अभ्यास करती आ प्राय सेठी 30 गाँव पाइक मैंने एकत्रित हमें सेटा हूँ पीठस्थल। अच्छा बर्तमान है कौन इडको इडको वाटर डेवलपमेंट कॉर्पोरेशन ओडिशा जी अच्छी 30,000 लिटर पानी गोटे टैंक से 8 गाँव वाला कनसल्ट नक से जमीटा गाँव वाला से भावती जमीटा गाँव वाला 250 एकर से सेठी तांगो दे देले कंस्ट्रक्ट करिया पे वाटर टैंक जा फल रे से माने सब पहाड़ भांगी गच्छ काटी से चाहिले आमे सेठी पानी टैंकटा करियो वर्तमान गाँव रोक सब एकत्रित एनजीओ गाँ लोक माने एकत्रित दारूठेंग जो गाँ अच्छी से गाँव रणे केत युवक से माने सचेतन युवक
ସେମାନେ କ'ଣ କଲେ ଗଲେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଗୋଟେ କେସ୍ ଫାଇଲ୍ କଲେ। ଫାଇଲ୍ କରିବା ପରେ ସେଟାକୁ ଯେଉଁ ତାଙ୍କ କାର୍ଯ୍ୟକ୍ରମ ବନ୍ଦ ହେଲା। ବର୍ତ୍ତମାନ ସମସ୍ତେ ଆସିକରି ତାଙ୍କର ମୁଠିଏ ଚାଉଳ ଡାଲି ଆଣିକରି ଫିଷ୍ଟ କରି ଏକତ୍ରିତ ହେଲେ, ସେଠି ସେମାନେ ଗଛ ଲଗାଇଲେ, ଯାହାଫଳରେ ବର୍ତ୍ତମାନ ସମସ୍ତେ NGO ଗାଁବାଲା ମିଶିକରି ପ୍ରେସର ଏତେ ପକାଇଲେ ଯେ ଭୁବନେଶ୍ୱର BMC ଇଡ଼କୋ ଆଉ ଆମର ଗଭର୍ଣ୍ଣମେଣ୍ଟ ଏମାନେ ମିଶିକରି ବର୍ତ୍ତମାନ 18,000 ଗଛ ଏଠି ଲଗାଇବେ, କାମ ବନ୍ଦ ହେଇଗଲା। ଏଇଟା ହେଉଛି ସେମାନେ ତାଙ୍କ ସଂସ୍କୃତିକୁ କେବେ ଧ୍ୱଂସ ହେବାକୁ ଗାଁ ଲୋକ ଦେଉନାହାନ୍ତି, ଏଇଟା ହେଉଛି ଗୋଟାଏ କଥା। ସାର୍ ଆଉ ଗୋଟେ ପ୍ରଶ୍ନ ଥିଲା କି ଜଳ ପ୍ରଦୂଷଣଟା କିପରି ହୁଏ ଆଉ କାହିଁକି ହୁଏ, ଏତାର ଉପରେ ଟିକେ ସାର୍ ଟିକେ କହିବେ, ଆମର ସାଧାରଣ ଲୋକମାନେ ବୁଝିପାରିବେ ଯେମିତି। ଗୋଟା ଏକ୍ଜାମ୍ପଲ ଆପଣଙ୍କୁ ଦେବି ଯେ ଆମର ଭୁବନେଶ୍ୱରରେ ଆପଣ ଦେଖିବେ ଯେ ବର୍ଷା ହେଲା ମାନେ ରାସ୍ତାରେ 4-5 ଫୁଟ ପାଣି ଜମିଯାଉଛି। କାହିଁକି ଜମିଯାଉଛି ସେ କଥାଟା ମୁଁ କହିବି। ଆପଣମାନେ ଜାଣିଥିବେ ଖାରବେଳଙ୍କ ସମୟରୁ ଏଠି ଗୋଟେ ନଦୀ ଥିଲା, ଆଚ୍ଛା ସେ ନଦୀଟା ହେଉଛି ଗଙ୍ଗୁଆ ନଦୀ, ତାର ଓସାର ହେଉଛି 80 ଫୁଟ ଆଉ ସେ ସବୁ ଚାହିଁ ସ୍ୱଚ୍ଛ ପାଣି। ଆଉ ସେହି ସମୟରେ ଖାରବେଳ କ'ଣ କରିଥିଲେ, ଶିଶୁପାଳ ଗଡ଼ରେ ଏ ନଦୀ ପାଇଁ ଶିଶୁପାଳ ଗଡ଼ରେ ତାଙ୍କ ରାଜଧାନୀ କରିଥିଲେ। ଆଚ୍ଛା ସମୟକ୍ରମେ କ'ଣ ହେଲା, ସେ ନଦୀଟା ହେଉଛି 45 କିଲୋମିଟର ଆମର ଫରେଷ୍ଟ ରେଞ୍ଜ ଚନ୍ଦକା ଫରେଷ୍ଟ ରେଞ୍ଜରୁ ବାହାରିକି ସେ 45 କିଲୋମିଟର ମିଶିଛି, ଗାଧିରେ ଦୟା ନଦୀରେ ମିଶିଛି। ଆଚ୍ଛା 22ଟା ପ୍ରାକୃତିକ ନାଳରୁ ଏ ନଦୀଟା ସୃଷ୍ଟି ହୋଇଥିଲା, ଏଇଟା ଭୁବନେଶ୍ୱରକୁ ଦେଉଥିଲା ପାଣି। ଆଚ୍ଛା କାଳକ୍ରମେ କ'ଣ ହେଲା, ଆମର ସରକାରଙ୍କ ତ୍ରୁଟି ଅଛି ଆଧିରେ, ସେ କ'ଣ କଲେ ଏ ନଦୀଟାକୁ ଆସ୍ତେ ଆସ୍ତେ ପୋତି ପକାଇଲେ, ପୋତି ପକାଇ ଡ୍ରେନ୍ କରିଦେଲେ, ସେ ନଦୀ ବର୍ତ୍ତମାନ ଗଙ୍ଗୁଆ ନଦୀରୁ ଗଙ୍ଗୁଆ ନାଳ ହେଇଗଲା। ଆଚ୍ଛା ବର୍ତ୍ତମାନ ସେଇ ନଦୀର ଯେତକ ସେଇ ଡ୍ରେନ୍ରୁ ଯାଉଛି ପ୍ଲାଷ୍ଟିକ୍ ୱେଷ୍ଟ ସଲିଡ୍ ୱେଷ୍ଟ ସେମାନେ ଏଇ ନାଳ ଦେଇ ଛାଡ଼ୁଛନ୍ତି। ହଜାର ହଜାର ଆମର ଲୋକ ଯିଏ ଅଛନ୍ତି ଏଠି ରହୁଛନ୍ତି ଭୁବନେଶ୍ୱର ବାସିନ୍ଦା, ସେ ନଦୀଠାରୁ ଆମର ନିଷ୍କାସନ ହେଉଥିଲା, ଯାହାଫଳରେ ଆମର ଭୁବନେଶ୍ୱରରେ ବର୍ଷା ହେଲେ ପାଣି ବି ରହୁନଥିଲା। ସେଗୁଡ଼ା ଥିଲା ମେନ୍ ଚ୍ୟାନେଲ ଯେଉଁଟା ପଡ଼ୁଥିଲା ଯାଇକିରି। ବର୍ତ୍ତମାନ ହେଇଛି କ'ଣ, ସେ ନଦୀ ନାଳ ହେଇଗଲା, ଆସ୍ତେ ଆସ୍ତେ ନଦୀ ବି ଲୋପ ପାଇଗଲାଣି। ବର୍ତ୍ତମାନ ଯେତିକି ଆମର ପ୍ଲାଷ୍ଟିକ୍ ୱେଷ୍ଟ ସଲିଡ୍ ୱେଷ୍ଟ ଯାଇକିରି ପଡ଼ୁଛି ସେଇ ଦୟା ନଦୀରେ, ଦୟା ନଦୀ ଉପରେ ଡିପେଣ୍ଡ କରୁଛନ୍ତି 150 ଗାଁ ମାଛ ଧରନ୍ତି। ବର୍ତ୍ତମାନ କଥା ହେଉଛି କ'ଣ, ସେ ନଦୀ ଏତେ ପଲ୍ୟୁଟେଡ଼ ହେଇଯାଇଛି, ମାଛ ଗୁଡ଼ା ମରିଯାଉଛନ୍ତି, ଲୋକଙ୍କ ଜୀବିକା ବି କ୍ଷତିଗ୍ରସ୍ତ ହେଲାଣି। ବର୍ତ୍ତମାନ ଆମର ବହୁତ ପରିବେଶବିତ୍ ଆ ଉପରେ ଚିନ୍ତା ପ୍ରକଟ କରି ସରକାରଙ୍କୁ ନିବେଦନ କରିଛନ୍ତି, ଗଙ୍ଗୁଆ ନଦୀକୁ ନାଳକୁ ଗଙ୍ଗୁଆ ନଦୀକୁ କେମିତି ଫେର ପ୍ରତ୍ୟାବର୍ତ୍ତନ କରାଯିବ। ସରକାର ବର୍ତ୍ତମାନ ତା ଉପରେ ଚିନ୍ତା କରୁଛନ୍ତି, ପ୍ଲାନ୍ କରୁଛନ୍ତି ଆଉ କେମିତି କ'ଣ ଗଙ୍ଗୁଆ ନାଳ ସେଇଟା କରାଯିବ, ଗଙ୍ଗୁଆ ନାଳକୁ ଗଙ୍ଗୁଆ ନଦୀ କରାଯିବ, ସେଥିପାଇଁ ସେମାନେ ବଜେଟ୍ ବି କରିସାରିଲେଣି। ଏଇଟା ବହୁତ ନିକଟରେ ହେବ, ଏଇଟା ସରକାର ଷ୍ଟେପ୍ ନେଲେ ଏଇଟା ହେଇଯିବ। ଆଉ ଏଇଭଳି ଅନ୍ୟ ଇଣ୍ଡଷ୍ଟ୍ରି ଅନ୍ୟ ଡିଷ୍ଟ୍ରିକ୍ଟରେ କେବଳ ଇଣ୍ଡଷ୍ଟ୍ରି ପାଇଁ ଆଉ ମାଇନିଂ ପାଇଁ ଆମର ନଦୀ ଗୁଡ଼ାକୁ ସବୁ ଧ୍ୱଂସ ହୋଇଛି, ପୋତିଗଲାଣି, ସେ କେମିତି ତାକୁ ସୁରକ୍ଷା କରାଯିବ ସେଥିପାଇଁ ଚିନ୍ତା କରି ଆମର ବର୍ତ୍ତମାନ ଆବଶ୍ୟକ। ଆମକୁ ମାନଙ୍କୁ ବି ସଚେତନ ରହିବାକୁ ପଡ଼ିବ, ଯେତେ କମ୍ ପ୍ଲାଷ୍ଟିକ ଆମେ ବ୍ୟବହାର କରିବା, ଆଉ ଯଦି ପ୍ଲାଷ୍ଟିକ ବ୍ୟବହାର କରିବା ତାକୁ ନଦୀରେ ନ ଫୋପାଡ଼ିବାର, ଗଛ ଯେତେ ଲଗାଇ ପାରିବା, ନିଜେ ଘର ତିଆରି କରିଲା ବେଳେ କିଛି ଜାଗା ଆମକୁ ରଖିବାକୁ ପଡ଼ିବ ଗଛ ବଗିଚା ପାଇଁ। ସମସ୍ତଙ୍କ ଘରେ ବଗିଚା ରହିବା ଦରକାର, କିନ୍ତୁ ଆଜି ଆମେ ସେ କଥା ସେ ମୂଲ୍ୟଟା ବୁଝିପାରୁନୁ। ସାର୍ ଆମକୁ ଆଜି କେତେ ସହଜ ଭାବରେ କହିଲେ କି ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏଇଟା ଆମେ ବି ତା ପାଇଁ ଦାୟୀ, ସେଥିପାଇଁ ମୁଁ ସାର୍ଙ୍କୁ ପୁନଃ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି କି ଆମର ଏଇ କାର୍ଯ୍ୟକ୍ରମରେ ଆସି ଆମକୁ ଏତିକି ସହଜ ଭାବରେ ଏତିକି କଷ୍ଟ ବିଷୟକୁ କି ସହଜ ଭାବରେ ଆମକୁ ବୁଝାଇ ପାରିବେ। ନମସ୍କାର।